କୁନି କୁନି ପିଲା ପ୍ରସ୍ତୁତି ଓ ମା ମାନଙ୍କ ପାଇଁ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ବିଭିନ୍ନ କାମ କାର୍ଯ୍ୟକାରୀ ହେଉଛି। କିନ୍ତୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଥିବା ଆମଘାଟ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନିମ୍ନମାନର କାମ ହେତୁ ଘରଟି ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଆସନ୍ତୁ ପଚାରି ବୁଝିବା ସେହି ଅଙ୍ଗନବାଡ଼ିର ଜଣେ ଶିଶୁର ମା କ'ଣ କହୁଛନ୍ତି, ଜଣେ ପାଚିକାଙ୍କ ଘରେ ପଢ଼ିବା ହେତୁ କ'ଣ କ'ଣ ଅସୁବିଧା ହେଉଛି। ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଏଇଟା କେତେ ବର୍ଷ ହେଲା ନାହିଁ ଚାଲିଛି? ଏଇଟା 2 ବର୍ଷ 3 ବର୍ଷ ହେଉଥିବ। ଏଠି କେତେ ଛୁଆ ପଢ଼ି ଆସୁଛନ୍? କେଉଁଦିନ 10ଟା ଆସ, କେଉଁଦିନ 8ଟା ଆସ, କେଉଁଦିନ 5ଟା ଆସ, କେଉଁଦିନ 15ଟା ଆସ, କେଉଁଦିନ 12ଟା ଆସ। ବର୍ଷା ଦିନ କେମିତି କରୁଛନ୍? ତାଙ୍କ ରାନ୍ଧଣୀ ଘରେ ପଢ଼ୁଛନ୍, ରାନ୍ଧଣୀ ବୁଢ଼ୀ ଘରେ ତାଙ୍କ ଟିକେ ବଡ଼ ଥିଲେ ଗଲା ବର୍ଷ, ଏଇ ବର୍ଷା ଗଲା, ଆଉ ଏଇଟା ତ ବର୍ଷା ଛାଡ଼ିଲା କିନ୍ତୁ ଏଇଠି ପଢ଼ୁଛନ୍। ଆଉ ଆପଣ ସରକାରକେ କ'ଣ କହିବାର ଚାହୁଁଛନ୍? ହେ ଘରଟା ଟିକେ ପ୍ଲାଷ୍ଟର ହୋଇଯାଉ, ଛୁଆମାନେ ଘରେ ଚଟଘାଟ କଲାକୁ ଘରେ ଯେମିତି ପଢ଼ିପାରିବେ, କବାଟ ଯେମିତି ଲଗାଇପାରୁ, ତଳଟା ଏଖନ ତ କାଠିରା ହେବାର, ତଳଟା ଫେରେ ଟିକେ ହେତା କରିଦେଉଥୁ, ଆଉ ପଢ଼ିବା ନାଇଁ ଛୁଆ ଠିକ ହେବ, ସେ ସୁବିଧା ହେବ, ଆଉ କବାଟ ଗୋଟେ ଝୁଲେଇ ଦେଉଥୁ, ସେଠି ଚୁଲା ଝୁଲେ କଲେ ରାନ୍ଧଣୀ ମୁଢ଼ି ରାନ୍ଧିପାରିବ, ସବୁ ଖାଇବାରିବ, ଖାଇବାକୁ ଦେଇପାରିବ ସେଠି। ଏ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆମଘାଟରେ ଥିବା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଗଲେ କୁନି କୁନି ପିଲାମାନେ ଏକ ପଢ଼ିବାର ଏକ ସୁସ୍ଥ ପରିବେଶ ପାଇପାରିବେ। ତେଣୁ ତିଲେଇବଣି ବ୍ଲକ ଏଡ଼ିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ ପ୍ରମୋଦ ଦେହୁରୀ, ତାଙ୍କ ଫୋନ ନମ୍ବର 9777172359ରେ କଲ୍ କରି ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଚାପ ସୃଷ୍ଟି କରନ୍ତୁ। ମୁଁ ଦାଶରଥୀ ବେହେରା ଆମଘାଟ ଗାଁରୁ, ଦେବଗଡ଼ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।